କୁହନ୍ତୁ ଟିକେ କୁହନ୍ତୁ ଭାଇ, ଯେ ଚିଠିଟା ଆପଣଙ୍କର ଭାଇରାଲ ହେଉଛି ଭାଇ, ଲୋକକୁ କ'ଣ ପରାମର୍ଶ ଦେଉଛନ୍ତି ସେ ନିଷ୍ପତ୍ତି ଆପଣମାନେ କାଲି ସକାଳେ ଜାଣିପାରିବେ। ସେ ତ ଲୋକଙ୍କ ସ୍ନେହ ସଦା ସମ୍ମାନ ରହିଛି, ସଦା ସର୍ବଦା ରହିଛି। ସେଥିପାଇଁ ଯେ ବହୁ ଅଧିକା ଭୋଟ ଗତ ନିର୍ବାଚନରେ ଦେଇଥିଲେ ସାଧାରଣ ଜନତା, ଧାମନଗର ସାଧାରଣ ଜନତା, ମାଟି ଗୁରୁଜନ ଯୁବକ ଛାତ୍ର ସମସ୍ତେ ଯେ ମିଳିମିଶି ବହୁ ଭୋଟ ଅଧିକା ଦେଇଥିଲେ ମଧ୍ୟ, କିନ୍ତୁ କୌଣସି ଲୋକଙ୍କ ଚକ୍ରାନ୍ତରେ ଯେ ଆମେ ଏଥିରୁ ପରାଜିତ ହୋଇଥିଲୁ। ସେଥିପାଇଁ ପୁଣି ମୁଁ ସେଇ ସାଧାରଣ ଜନତାଙ୍କ ପାଖକୁ ଯିବି, ସାଧାରଣ ଜନତା ଯାହା ନିଷ୍ପତ୍ତି ଦେବେ ମୁଁ ସେଇ ନିଷ୍ପତ୍ତି। ଲୋକ ଯଦି ଚାହିଁବେ ତାହେଲେ ନିଶ୍ଚୟ ଲୋକଙ୍କର ଇଚ୍ଛା ଅଛି, ଯେଉଁଥିପାଇଁ କି ସକାଳୁ ସେମାନେ ଡେରା ପକାଇଛନ୍ତି, ସେମାନେ ବାରମ୍ବାର ସେ ଗୋଟିଏ କଥା କହୁଛନ୍ତି, ଯଦି ଦଳ ପୁଣି ଥରେ ସେ ଟିକେଟ୍ ପରିବର୍ତ୍ତନ ନକରେ ତାହେଲେ ଆପଣଙ୍କୁ ସ୍ୱାଧୀନ ଭାବରେ ସେମାନେ ଚାହୁଁଛନ୍ତି, ତ ତାକୁ ନେଇ କ'ଣ ଲୋକଙ୍କର ଆପଣଙ୍କ ପ୍ରତି ଭଲ ପାଇବା ବିଶ୍ୱାସ ଯେଉଁମାନଙ୍କର ଅଛି ସେମାନେ ସକାଳୁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଲୋକଙ୍କ ଭଲ ପାଇବା ଅଛି ସଦାସର୍ବଦା, କାହିଁକିନା ସଦାସର୍ବଦା ମୁଁ ଲୋକଙ୍କ ସହିତ ରହିଛି। ସେ ବନ୍ୟା ହେଉ, ବାତ୍ୟା ହେଉ, ଆପଣଙ୍କର କରୋନାରେ ହେଉ, ଯେ ମହାମାରୀ ହେଉ, ଯେତେ ପ୍ରକାର ଆପଣଙ୍କର ସୁବିଧା ଅସୁବିଧା ଲୋକଙ୍କ ପାଖରେ ପହଞ୍ଚିଛି। ଆପଣମାନେ ମିଡ଼ିଆ ବନ୍ଧୁମାନେ ବହୁତ କଥା ଏଥିରେ ମଧ୍ୟ ହାଇଲାଇଟ୍ କରିଛନ୍ତି। ଆପଣମାନେ ଏଠି ଲୋକଙ୍କର ସ୍ନେହ ଶ୍ରଦ୍ଧା କଥା ଉଠିଛି, ଏଠି ମାନଭଞ୍ଜନ କଥା କିଛି ଉଠି ନାହିଁ। ଲୋକ ଭଲ ପାଉଛନ୍ତି ବୋଲି ସମସ୍ତେ କହୁଛନ୍ତି, ଯେ ସେମାନଙ୍କର ଯେଉଁ ଭଲ ପାଇବାଟାକୁ ସେମାନେ ଅଙ୍ଗାଙ୍ଗେ ଜାଣିପାରୁଛନ୍ତି। ସେଥିପାଇଁ ତାଙ୍କର ବି ନିଷ୍ପତ୍ତି କ'ଣ କରିବେ ସିଏ ତାଙ୍କର କହିବେ, କିନ୍ତୁ ମୋ ଲୋକ, ମୋ ମାଟି, ମୋର ଗୁରୁଜନ ଯୁବକ ଛାତ୍ର ସମସ୍ତେ ଯାହା ନିଷ୍ପତ୍ତି ଦେବେ ସେହି ଅନୁସାରେ ମୁଁ କହିବି। ଯଦି ଆହୁରି ମଧ୍ୟ ବହୁତ ଅନେକ ଶୁଭେଚ୍ଛୁ ବନ୍ଧୁ ସବୁ ଆସିବା ପାଇଁ ସେ ମୋତେ କହୁଛନ୍ତି, ସେମାନେ ଆସିଲେ ତାଙ୍କୁ ସବୁ ସର୍ବଶେଷ ଯେ ଆପଣ ଯେଉଁ ଭାବରେ କହୁଛନ୍ତି ବା କହୁଛି ବାରମ୍ବାର କହୁଛି ମଧ୍ୟ, ଲୋକଙ୍କ ପରାମର୍ଶ ନିଆ ହେଉଛି, ଯଦି ପରାମର୍ଶରେ ଅଧିକା ସଂଖ୍ୟାରେ ନିଶ୍ଚୟ ଆସେ ତାହେଲେ ଆମେ ଗତକାଲି ଯାହା ଚାପ ବୋଲି ଆପଣ କହୁଛନ୍ତି ଏଇଟା ସତ କଥା ହେଉଛି ଯେ ମାନ୍ୟବର ସୁପ୍ରିମୋ ତାଙ୍କର ନାଁ ଘୋଷଣା କରିଛନ୍ତି। ଆଜି ସମର୍ଥକ ମାନେ ଯେତେବେଳେ ସକାଳୁ ଡେରା ପକାଇଛନ୍ତି ଏଠି, ତାପରେ ଦଳ ତରଫରୁ ଆପଣଙ୍କ ସହିତ ଯୋଗାଯୋଗ କରାଗଲାଣି କି ଯେ ପୁଣି କିଛି ଟିକେଟ୍ ଦେବେ କି କିମ୍ବା ଅନ୍ୟ କିଛି ସେମିତି କୌଣସି ହେଇନା।